ଆଜି ଦିନଟା ବଢିଆ ଯିବ। ଚାଲୁ ଚାଲୁ ଭୋଜନ ଅଛି ମୁହ ପାଖରେ। ମାମୁ ମଉସା ମୁଁ ଆଗ ତା ଗୋଡ ଦିଟା କାମୁଡିକି ଛିଣ୍ଡେଇ ଦିଏ, ପରେ ମିଳିବ କି ନ ମିଳିବ କିଏ ଜାଣିଛି। ଚୁପ, একদম চুপ। আরে রো তুমি দিটা দেখুছ তা দেহরে তীর বাজিছি, সে কষ্টরে ছটফট হଉଛି, তাପରେ ବି ତମେ ଦିଟା ତାକୁ ଖାଇବାକୁ କହୁଛ। ଏଇ ଦେଖ ସିଆଡେ ସେନାପତି ଆଉ ସୈନିକ ଦିଟା ଏପଟକୁ ଆସୁଛନ୍ତି। এই ହରିଣ ଦେହରେ ସେମାନେ ତୀର ମାରିଛନ୍ତି। ଏମାନେ ଯଦି ଏମିତି ଶିକାର କରିବେ ତାହେଲେ ଜଙ୍ଗଲରୁ ସବୁ ଜୀବଜନ୍ତୁ ସରିଯିବେ, ଆଉ ଆମେ ସବୁ ଖାଇବା କଣ? ଚୁପା। যা যা বাবা, ଏଇଠୁ ପଳା, ଖାଇ ପିଇକି ମୋଟା ହେଇଯା, ତାପରେ ଆମେ ତତେ ଖାଇବୁ। ତମ ମାନଙ୍କର ଏତେ ସାହସ, ମୋ ଶିକାରକୁ ଖସେଇ ଦେଲ। ଧର ଧର ଏମାନଙ୍କୁ, ତମେ ମାନେ ରାଜାଙ୍କ ଶିକାରରେ ହାତ ମାରିଛ, ତମ ମାନଙ୍କୁ ମୁଁ ଛାଡିବିନି। ଧର ଏମାନଙ୍କୁ, ଜଲ୍ଦି ଧର। ରାଜ୍ୟରେ ଯଦି ଜାଣିବେ ତିନିଟା ବାଘ, ବିଲୁଆ, କୁମ୍ଭୀର ମୋ ଶିକାର ଛଡେଇ ନେଇଛନ୍ତି, ତାହେଲେ ମୋ ସମ୍ମାନ ରହିବ ତ? ଶୁଣ ସମସ୍ତେ, ଏଇ ତିନିଟାଙ୍କୁ ଏଇଠି ହିଁ ଫାଶୀ ଦେଇଦବା। କଣ ହେଲା? ଫାଶୀ? ଆରେ ଫାଶୀରେ ଝୁଲିଲେ ଝାଡା ବାହାରି ପଡିବ ରେ, ବେକ ହାଡ ଭାଙ୍ଗିଯିବ, ଡୋଳା ବାହାରି ଯିବ। ସେନାପତି ମହାଶୟ, ଆମକୁ ତ ଫାଶୀ ଦେବେ, ହେଲେ ତା ଆଗରୁ ଆମ ଶେଷ ଇଚ୍ଛା ତ ପଚାରି ଦିଅନ୍ତୁ। ଆରେ ତମେ ମାନେ କଣ ମଣିଷ ହେଇଛ ଯେ ତମ ଶେଷ ଇଚ୍ଛା ପଚାରିବି? Excuse us, please. ଟିକେ ମତେ ପଚାର। ହଉ, ତମ ମାନଙ୍କ ଶେଷ ଇଚ୍ଛା କୁହ। ମୁଁ ଚିକେନ ପକୋଡା ଖାଇବି। क्या? ଯାହା ବନା ତୁ ସିଗ୍ରେଟ ହୋ। ମତେ ଟିକେ ମହୁଲି ହାଣ୍ଡିରେ ଦିଅନ୍ତୁ, ମୁଁ ତାକୁ ପିଇଦେବି, ଟିକେ ପିନ୍ଧା ଚିଟିକା ଦରଜ କମିଯିବ।